জয় জয় রামচন্দ্র রাঘব হে হে রাজীব লোচন তুম্ভ শ্রী চরণে দেলি চরণে দেলি ये भक्ति कुसुम जय जय রামচন্দ্র রাঘব হে রাজীব লোচন রামচন্দ্র রাঘব হে রাজীব লোচন শিকুলর্থে বধি রাক্ষস গণ ঋষিকুল রক্ষে অর্থি শিবধনু ভাঙ্গি কল শিবধনু ভাঙি কলা জানকী বরণ জয় জয় রামচন্দ্র রাঘব হে রাজীব লোচন জয় রামচন্দ্র রাঘব হে রাজীব লোচন সত্য অর্থে কল বন গমন পিতৃ সত্য অর্থে কলা বন গমন জানকী উদ্ধার পাই জানকী উদ্ধার পাই রাবণ উদ্ধারণ জয় জয় लखला मथुरा इति शब्द इति प्रांत आद्याक्षर द्वय तस्य मुखे सदा नास्ति तस्य मध्याक्षरं मुखे ममाराध्य प्रातः स्मरणीय भगवान अनंत बलिया चरण जुगले अनंत कोटि प्रणिपत्य सर्वादौ विश्व सम्राट सत्यनारायण दरबारी सम्माननीय सम्माननीय वरेण्य वरेण्या महोदय महोदया समधर्मी समकर्मी बांधवी बांधवगणा आदरणीय आदरणीय इत्यादि तथा समस्त पेशा समस्त पेप्सी पुण्यभूमि आर्यावर्त भारतवर्ष जत्र विहित परंपरायां मध्ये यं पाला एकः सांस्कृतिक परिवेश सारस्वत अवसरे संस्कृति संपन्न पल्ली खंदोल ग्रामस्थ सांस्कृतिक दायदानकृत नारायण पारायण नामयज्ञे अद्य द्वितीय रात्रि द्वितीय स्तवके सर्वादौ भगवान श्री राम चरण प्रीति कामनया क्रियति नमस्कारात्मक अर्घ्य ज्ञापन कृत्वा द्वितीय पर्याय श्लोकं उपस्थापयामि विश्वनायक भगवान सत्यनारायण चरण जुगल तले अनंत कोटि दंडवत दंडवत करी पीठ देवी पीठ देव ग्राम देवी ग्राम देव पार्श्वदेवी पार्श्वदेव समस्त को प्रणाम करने
ନରରୂପୀ ନାରାୟଣ ସତ୍ୟନାରାୟଣ ଭାବରେ ଆପଣମାନଙ୍କ ଚରଣ ତଳେ ଅନନ୍ତ କୋଟି ଦଣ୍ଡବାଦ। ମା ଭଗବତୀ କୃପାମୟୀ ଲକ୍ଷ୍ମୀ ସ୍ୱରୂପା ସରସ୍ୱତୀ ସ୍ୱରୂପା ମା ମାନଙ୍କ ଚରଣ ଯୁଗଳରେ ଅନନ୍ତ କୋଟି ଦଣ୍ଡବାଦ। ସନ୍ଥ ସଜ୍ଜନ ବରେଣ୍ୟ ବୁଦ୍ଧି ସବର୍ଗୀ ସଂସ୍କୃତି ସମ୍ପନ୍ନ ପଲ୍ଲୀ ଖନ୍ଦୋଳ ଗ୍ରାମର ଏ ସାଂସ୍କୃତିକ ଦାୟଦ ମାନଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଏ ନାରାୟଣ ପାରାୟଣ ନାମ ଯଜ୍ଞ ଆଜି ତାହାର ଦ୍ୱିତୀୟ ଜାମିନୀ ଆମମାନଙ୍କର ଦ୍ୱିତୀୟ ସ୍ତବ। ପ୍ରଥମେ ଯାଇଛନ୍ତି ଭାଇନା ଗୟାଧରରେ ଦ୍ୱିତୀୟ ସ୍ତବକରେ ଯେଉଁ ଶ୍ଳୋକଟିକୁ ପାଠ କଲି ଗୋଟେ କୌତୁକିଆ ଶ୍ଳୋକ। ମଥୁରା ଇତି ଶବ୍दैତି ପ୍ରାନ୍ତ ଆଦ୍ୟାକ୍ଷର ଦ୍ୱୟଂ ଯସ୍ୟ ମୁଖେ ସଦା ନାସ୍ତି ତସ୍ୟା ମଧ୍ୟାକ୍ଷର ମୁଖେ। ବାପା ମଥୁରା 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 ମା ମୋର ଦ୍ୱିତୀୟ ପାଳି ପାଲାରେ ତମେ ଗପିଲେ ହବ, ପାଡ଼ି ପୁଅ ଛାଡ଼ିବନି। ମଥୁରା ତିନି ଅକ୍ଷର ପ୍ରାନ୍ତ ଆଦ୍ୟାକ୍ଷର। ପ୍ରାନ୍ତରେ କିଏ, ଶେଷରେ କିଏ ରା, ଆଦ୍ୟରେ କିଏ ମୋ। ଯାହା ମୁଖରେ ଇଏ ପ୍ରାନ୍ତ ଆଦ୍ୟ ନାହିଁ ତାରି ମୁହଁରେ ମୋ ଝିଅ କ୍ଷଟା ଦେଇଦେବା। ସେଇ ଭଗବାନ ରାମ ଏ ରାମଙ୍କର ଚରିତାର ନବ ଭଗବାନ ରାମଙ୍କର ଗୁଣାନୁବାଦ କରୁଥିଲେ। ଆଜ୍ଞା ମୋର ସାନ ଭାଇ ମାର୍ଥା ବାବୁ ଆପଣ ମାନେ ଶ୍ରବଣ କରୁଥିଲେ। ଆମ ପାଇଁ ମଧ୍ୟ ପ୍ରଶ୍ନ ରହି ନାଇଁ ଜଗନ୍ନାଥଙ୍କର ନାଁଟା କଣ, ମନ୍ଦିରର ନାଁଟା ହଉ ସାନ ଭାଇ ସବୁ କଲ ଯେ ଦ୍ୱିତୀୟ ରାତିର ପ୍ରଥମ ପାଳି ପାଲାଟାକୁ ଟିକେ ଫସକା କରିଦେଲ। ଟିକେ ଫସକା ହେଇଗଲା ଆଉ ଟିକେ ଖଟିବ ନା। ଆଉ ଗୋଟେ ଏଡେ ବଡ ଅନୁଷ୍ଠାନ ଏତେ ଜ୍ଞାନୀ ଗୁଣୀ ପଣ୍ଡିତଙ୍କ ଆସର ଟିକେ ଫସକା ହେଲା। ହଉ ବାବୁରେ ପଦଟି ଆଣ ତାଙ୍କ ପ୍ରଶ୍ନର ଉତ୍ତର ଦେବା। ପୁଣି ମା ମାନେ କଣ ସିନ୍ଦୁର ପୁଛିବେ? ଶ୍ରୀବତ୍ସ ଖଣ୍ଡଶାଳ ତା ନା ଶ୍ରୀମନ୍ଦିର ନୁହେଁ। ଜଗନ୍ନାଥଙ୍କର ଆଦ୍ୟ ନାମ କଣ? ଆଜି ଆଲୋଚନା କରୁଛ ରାମ, ପ୍ରଶ୍ନ ଦଉଛ ଜଗନ୍ନାଥ। କାହିଁ ଆଜି ମୂଳରୁ ଜଗନ୍ନାଥ ସଂସ୍କୃତି କରିଥିଲେ କଣ ସରିଯାଉଥିଲା? ହଉ ହଉ ମୋ ସାନ ଭାଇ ଭଗବାନ କଲ୍ୟାଣ କରନ୍ତୁ। ତମେ ଜଣେ ଯଶସ୍ୱୀ ଗାୟକ ହୁଅ, ଓଡ଼ିଶାର ଜଣେ ପ୍ରତିଷ୍ଠିତ ଗାୟକଙ୍କର ପୁଅ ତମେ ମୋର ଅତି ଆଦରର ଅତି ଶ୍ରଦ୍ଧାସ୍ପଦ। ତମକୁ ବା ମୁଁ କଣ କହିବି? ଧର ଇଏ ରାମ ବନବାସ ପାଇଁ ଦାୟୀ କିଏ? ଆପଣ ମାନେ ବ୍ୟସ୍ତ ହେବେନି। ସାନ ଭାଇ ଦେଇଥିବା ସମସ୍ତ ପ୍ରଶ୍ନର ଉତ୍ତର ମା ଆପଣ ମାନେ ଶୁଣିବେ, ଟିକେ ଖାଲି ଧୈର୍ଯ୍ୟ ରଖନ୍ତୁ। ଭଲ କଥା। ବୈଶାଖ ହୋଇଲା ମନ୍ଥରା ଅଯୋଧ୍ୟା ଥିଲା କ୍ଷୀର ପୁରୀ ବୈଶାଖ ହୋଇଲା বিশেষ বাহারি ଗୋଟାଏ ପଦରେ ଝାଳ ବାହାରି ପଡିବ। ରହ ମୋ ସାନ ଭାଇ ଶୁଣ ମୋ ଭାଇ, ଯେତିକି ପ୍ରଶ୍ନ ତମ ମନ ଭିତରେ ଅଛି ସବୁତକ ସମାଧାନ କରିବି, ଟିକେ ଧୈର୍ଯ୍ୟ ଧର। ବାପା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ଏଇ ଯୋଉ ପଦଟିକୁ ମୁଁ ଗାଇଲି এইটা গোটে দধি মন্থন হচ্ছে দধি মন্থন মা দধি মন্থন এই যে কোন কোন দেব দহি বুলাউছে আচ্ছা দহি বুলাইলা বেলে কোন কোন দরকার গোটে হান্ডি দরকার গোটে খুয়া দণ্ড দরকার দৌড়ি খন্ডে দরকার বুলাইলা বালা জনে দরকার নাই বাবা অন্ধ কবি সম্রাট উপেন্দ্র ভঞ্জ বৈদেহীশ বিলাস
কেলে বৈশাখ হইলা মন্থরা মন্থরা বৈশাখ আচ্ছা মন্থরা হেলা বৈশাখ আজ্ঞা বৈশাখ বইলে খুয়া দণ্ড আচ্ছা ମୁଁ କହୁଛି ବୈଶାଖ ମାସ না না খুয়া দণ্ড হেলা মন্থরা আচ্ছা তারপরে অযোধ্যা রূপক ভাণ্ডরে এ হান্ডিটা হেলা অযোধ্যা অযোধ্যা না ক্ষীর পুরী রহিলা এই অযোধ্যাবাসী মানে হেলে যে দধি ক্ষীর ইত্যাদি আচ্ছা আচ্ছা বল্লভী কৈকেয়ী এ মা গোপালুণী কিয়ে না কৈকেয়ী কৈকেয়ী বুলেইলা নবনীত তিনিটা লহুণী পিতুଳା ବାହାରିଲେ ଜଣେ ହେଲେ ରାମ রাম ଜଣେ ହେଲେ ଲକ୍ଷ୍ମଣ ଆଉ ଜଣେ ହେଲେ ସୀତା কবি সম্রাট উপেন্দ্র ভঞ্জ କହିଲେ ବାବୁ ହେ লবণী ভুঞ্জি হଉଛନ୍ତି ভগবান কৃষ্ণ আজ্ঞা କହିଲେ ଇଏ ଲହୁଣୀ କି ଖାଇବ କିଏ ইয়ে খাইব ନା ବହୁ ଲୋଚନ ଅସନ পাই ଇଏ ଲବଣୀ ପିତୁଳାକୁ ଖାଇବେ ଲୋଚନ ବୋଇଲେ ଆଖି আখি খাইব ଗୋଟେ ନୁହଁ ଦୁଇ ନୁହଁ ହଜାର ହଜାର ଆଖି ଖାଇବେ আখি কোন খায় କାହିଁକି କହିଲି ସାନ ଭାଇ ମୋର ରାମ ବନବାସ ଯିବା ପାଇଁ କୈକେୟୀ ଦାୟୀ সারবরা কই ନା ମନ୍ଥରା ଦାୟୀ আউ কি দাই ରାମ ବନବାସ ଯିବେ କୈକେୟୀ ଦାୟୀ ହବ ନା ମନ୍ଥରା ଦାୟୀ ଭିତରକୁ ପଶମ ଭାଇ ଟିକେ ଭିତରକୁ ନ ପଶିଲେ ହବନି ଭାଇ ମୋର ଉପରେ ଉପରେ ଭାସୁଛି ସତ୍ୟନାରାୟଣ କଲ୍ୟାଣ କରନ୍ତୁ ବାବା ଭଲ ମଣିଷଟିଏ ହଉ ଅନୁଷ୍ଠାନ ଦୀର୍ଘଜୀବୀ ହଉ ବୋଲ ପ୍ରେମାନନ୍ଦ ଏକ ବାର। হরি বল